କୁନି ଚିତ୍ରଶିଳ୍ପୀର ହାତରେ କୁହୁକ ଶକ୍ତି, କୁନି ହାତରେ ଭରି ହୋଇ ରହିଛି ଯାଦୁ, ଅନନ୍ୟ ପ୍ରତିଭାର ଅଧିକାରୀ କଟକର କୁନି ଚିତ୍ରକାର ସାନା କର୍ମକାର। ଚିତ୍ରଗୁଡ଼ିକରେ ଏମିତି ରଙ୍ଗ ଦେଉଛନ୍ତି ଯେ ଛବିଗୁଡ଼ିକ ଜୀବନ୍ତ ହୋଇ ଉଠୁଛନ୍ତି, ଯାହା ଦେଖନ୍ତି ଅବିକଳ ସେହିପରି ଚିତ୍ର ନିଜ ତୁଳିରେ ଫୁଟାଇ ପାରନ୍ତି। ଅଳ୍ପ ବୟସରୁ ନିଜ କଳା ମାଧ୍ୟମରେ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିବା ସହ ଅନେକ ପୁରସ୍କାର ମଧ୍ୟ ପାଇସାରିଲେଣି। ଆର୍ଥିକ ଅନାଟନ ସତ୍ତ୍ୱେ ଚିତ୍ର ଆଙ୍କିବା ନିଶାରେ ଭଟ୍ଟା ପଡ଼ିନି, ଦୃଢ଼ ଇଚ୍ଛାଶକ୍ତି ବଳରେ କୁନି ହାତରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ପ୍ରତିଛବି। ଯଦି ମୁଁ ଏମିତିରେ ବି ବସିଥିବି, ପେନ୍ ପେନ୍ସିଲ ଯାହା ବି ଥିବ ସେଥିରେ ମୁଁ ଖାତାରେ ଗାରୁଥିବି, ମାନେ ଭଲ ଭଲ ଡ୍ରଇଂ କରୁଥିବି। ମଣିଷଙ୍କ ଚିତ୍ର ଆଙ୍କିବାକୁ ଅଧିକ ଭଲ ଲାଗୁଥିଲା, ଯେଉଁଠି ବି ଦେଖେ ଆଙ୍କନ୍ତି ମୁଁ ସେଇଠି ଠିଆ ହେଇକି ରହିଯାଏ, ମୁଁ ଦେଖେ କେମିତି ଆଙ୍କୁଛନ୍ତି। ମୋତେ ସେ ପେଣ୍ଟିଂ ପ୍ରତି ବହୁତ ଆଗ୍ରହ ଥିଲା, ମୁଁ କେମିତି କରିବି, ତାପରେ ଅଭିଜ୍ଞ ମୁଁ ବି କରିପାରୁଛି। ସାନା କର୍ମକାର ଆମର ଯେକୌଣସି କମ୍ପିଟିସନ ହୁଏ, ହେଲେ ଆମର ରାଜ୍ୟସ୍ତରୀୟ ଜାତୀୟ ସ୍ତରୀୟ କମ୍ପିଟିସନରେ ସେ ଭାଗ ନେଇଛନ୍ତି। ଆର ବର୍ଷ ସିଏ ନ୍ୟାସନାଲକୁ ଯାଇଥିଲେ, ପିସିଆର ତରଫରୁ ଗୋଟେ କମ୍ପିଟିସନ ହୋଇଥିଲା, ସେଇଠି ସିଏ ବେଷ୍ଟ ଟେନ୍ଥ ଭିତରେ ଫୋର୍ଥ ପୋଜିସନ ମଧ୍ୟ ରଖିଥିଲା, ଯୋଉଟା ଆମ ସ୍କୁଲ ପାଇଁକି ଗର୍ବ ଆଉ ଗୌରବ ଥିଲା। ଆକ୍ଚୁଆଲି ସିଏ ପୁଅର ଫ୍ୟାମିଲି ବିଲଙ୍ଗ କରନ୍ତି, ଆଉ ଯଦି ଆମର କୌଣସି ତାଙ୍କୁ ଫିନାନ୍ସିଆଲି ହେଲ୍ପ ମିଳନ୍ତା ସେ ଆଗକୁ ବହୁତ ଯିବେ, ଆଉ ବହୁତ ଭଲ ପିଲା ବି ସେ, ତେଣୁ ଆମେ ସମସ୍ତେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ସେ ଆଗକୁ କେମିତି ଯାଆନ୍ତୁ। କଟକର ସାନା କର୍ମକାର, କାଳିବଜାର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ, ପିଲାଟି ବେଳରୁ କଳା ମନସ୍କ, ଚିତ୍ର ଆଙ୍କିବାରେ ପ୍ରବଳ ଇଚ୍ଛା, ନିଜ ଭାବନାକୁ ପେନ୍ ଓ ପେପରରେ ଗାରିବାରେ ସେ ବ୍ୟସ୍ତ। ଖୁବ୍ ଜୀବନ୍ତ ଲାଗେ ସାନାଙ୍କ ଚିତ୍ର ସବୁ, ଅତି ନିଖୁଣ ଭାବେ ଚିତ୍ରକୁ ତୋଳି ଧରନ୍ତି 13 ବର୍ଷିଆ ସାନା କର୍ମକାର। କେତେବେଳେ ବନ ପାହାଡ଼ ଘେରା ଗାଁ ତ, ଆଉ କେତେବେଳେ ନଦୀକୂଳ, ଆଉ କେତେବେଳେ ପୁରା ପ୍ରକୃତିକୁ ନିଜ ହାତ ମୁଠାରେ ବାନ୍ଧି ପକାନ୍ତି। ଫୋନରୁ ଦେଖିକି କରେ, ଫୋନରେ ପିକ୍ଚର୍ସ କାଢ଼ିଦିଏ, ତାପରେ ସେଇଠୁ ମୁଁ ଲାଇନ୍ ଟାଣିଦିଏ, ମାନେ ବକ୍ସ ବକ୍ସ କରିକି ଲାଇନ୍ ଟାଣିଦିଏ, ସେଥିରୁ ମୁଁ ପୁରା ଫଟୋକୁ ଦେଖିକି ପୁରା ଅବଜର୍ଭ କରିକି ଯେମିତି ଅଛି ନିଟୋ ସେମିତି କରିବାକୁ ଚେଷ୍ଟା କରେ, ତାପରେ କରୁ କରୁ ସେଡିଂ ଦେଇକି ଇଏ କରିକି ଭଲସେ ହେଇଯାଏ, ଲାଷ୍ଟକୁ ପୁରା ଫିନିସିଂ କରିକି କରେ। ମହାପୁରୁଷ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଆଉ ଫିଲ୍ମ ଷ୍ଟାର, ଆଉ ଏମିତି ସିନିୟରୀ, ଆଉ ଏମିତି ସବୁ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠାରୁ ଆରମ୍ଭ କରି ଜାତିର ପିତା ମହାତ୍ମା ଗାନ୍ଧୀ, ବଲିଉଡ ଷ୍ଟାର ଅମିତାଭ ବଚ୍ଚନ, ସମସ୍ତଙ୍କୁ ନିଖୁଣ ଭାବରେ ତୁଳିରେ ତୋଳି ଧରିଛନ୍ତି ସାନା। ଥରେ ନିରୀକ୍ଷେଇ ଦେଖନ୍ତୁ ସାନାର ଚିତ୍ର ଅଙ୍କା ଶୈଳୀକୁ, ଦେଖନ୍ତୁ କେମିତି ତୁଳିରେ ବିଭିନ୍ନ ଛବିକୁ ଦେଉଛନ୍ତି ଜୀବନ୍ତ ରୂପ। ତେବେ ସାନାଙ୍କ ଏହି ଚିତ୍ରକଳା ପଛରେ ରହିଛି ତାଙ୍କ ମାଆଙ୍କ ପ୍ରେରଣା। ଫାଷ୍ଟ ତ ମୋ ମାଙ୍କର ଚିତ୍ର କରିଥିଲି, ମୁଁ କହିଥିଲି କି ମା ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି, ଦେଖି ମାଙ୍କ ଚିତ୍ର କରିଥିଲି। ମା କହିଲେ କି ହଁ ତୁ ମୋ ଚିତ୍ର କରିଛୁ, ତାପରେ ମୁଁ ଦେଖେଇଲାରୁ କହିଲେ ହଁ ଏଇଟା ତ ହେଇଛି, ହଉ ତୁ କରିବୁ। ଫାଷ୍ଟ ଚିତ୍ର ମୁଁ ମାଙ୍କର କରିଥିଲି, ତାପରେ ଅଲଗା ଅଲଗା କରିଲି। ଯେତେ 6 ବର୍ଷ ବୟସ ସେ ସେତେବେଳେ ଅଆ ଲେଖିଥାଏ, ଅଆ ଲେଖିଲୁ ସେ ମୁଁ ତାକୁ ପାଠ ଅଆ ଲେଖିବାକୁ ଦେଇ ସେ ଗୋଲ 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 ଛୋଟ ଛୋଟ କରିକି ସେ ଡ୍ରଇଂ କରିକି ପକାଏ। ମୁଁ ମନା କଲି ବୋଲି କାହିଁକି ସଦାବେଳେ ଡ୍ରଇଂ କରୁଛି, ଯେବେ ମୋର ଛବିରେ ତୁ ଆଙ୍କିପାରିବୁ ସେତେବେଳେ ଜାଣିଛୁ ତୁ ବଡ଼ ଆର୍ଟିଷ୍ଟ ହବୁ। ଦେଇକି ସେ ଦିନେ କ'ଣ କଲି, ସେ ମୋର ଆଲବମ୍ରୁ ଫଟୋ ବାହାର କରିକି ଫଟୋ ଚିତ୍ର ଆଙ୍କିଛି, ଦେଇ ବୋଲଛି ମା ଗୋଟେ ସରପ୍ରାଇଜ୍, ଜାଣିଛୁ କ'ଣ ଦେଖିବା, ଦେଖି ମୋତେ ଦେଖେଇଲା ତ ମୋର ଫଟୋ ଚିତ୍ର ଆଙ୍କିଛି, ବୋଲେ ମୁଁ ଏବେ ଆର୍ଟିଷ୍ଟ ହେଇପାରିବି ତ। ମୁଁ ସେତେବେଳେ କହିଲି ହଉ ତୁ ହେଇପାରିବୁ। ପ୍ରଥମେ ମାଙ୍କ ଏକ ଚିତ୍ର ଆଙ୍କିଥିଲେ ସାନା, ଆଉ ତା ପରଠାରୁ କେବେ ଆଉ ପଛକୁ ଫେରି ଚାହିଁନାହାନ୍ତି। କେବଳ ଚିତ୍ର ଆଙ୍କିବାରେ ନୁହେଁ, ସେ ଜଣେ ମେଧାବୀ ଛାତ୍ରୀ ମଧ୍ୟ। ସାନାଙ୍କ ଏହି ଚିତ୍ରକଳା ପାଇଁ ବାପା ମାଙ୍କ ଠାରୁ ଆରମ୍ଭ କରି ସାଇ ପଡ଼ିଶା ଓ ଶିକ୍ଷକ ଶିକ୍ଷୟତ୍ରୀମାନେ ସାନାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି। ଭବିଷ୍ୟତରେ ସେ ଜଣେ ଜାତୀୟ ସ୍ତରର ଚିତ୍ରଶିଳ୍ପୀ ହୋଇପାରିବେ ବୋଲି ତାଙ୍କ ପ୍ରଧାନ ଶିକ୍ଷୟତ୍ରୀ ନିଜର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ।